ଆଜ୍ଞା, ଏ କୁନି କୁନି ପିଲା ହେଉଛନ୍ତି ଆମର ଆଗାମୀ ଭବିଷ୍ୟତ। ସେମାନେ କେମିତି ଭଲରେ ପଢ଼ିବେ, ଭଲ ମଣିଷ ହେବେ, ସେମାନଙ୍କୁ ଭଲ ଟିଚର ମିଳିବ, ସେମାନଙ୍କୁ ଭଲ ସ୍କୁଲ ମିଳିବ, ସେଥିପାଇଁ ଆମ ସରକାର ବହୁତ ଭଲ ବ୍ୟବସ୍ଥା ଆଜ୍ଞା କରିଛନ୍ତି। ଆଉ ସେଥିପାଇଁ କି ଆମର ଗୋଟେ ବଢ଼ିଆ ଟ୍ୟାଗଲାଇନ୍ ଦେଇଛନ୍ତି, ସର୍ବେ ପଢ଼ନ୍ତୁ ସର୍ବେ ବଢ଼ନ୍ତୁ। ଆଉ ଆପଣଙ୍କୁ ଆଜି ଯେଉଁଠିକି ନେଇକି ଯିବି, ଆପଣ ଦେଖିଲେ ଖୁସି ହେଇଯିବେ। ଯାହା ହଉ, ସରକାର ବହୁତ ବଢ଼ିଆ କାମ କରିଛନ୍ତି ଏ କୁନି କୁନି ଛୁଆଙ୍କର ଭବିଷ୍ୟତ ପାଇଁ। ଯାହା ହଉ, ସରକାର ଏତେ ଆଜ୍ଞା ଚିନ୍ତା କରିଛନ୍ତି, ସବୁବେଳେ ଚାନ୍ଦିନୀ ଖାଲି କମ୍ପ୍ଲେନ୍ କରିବାର, ହେଲେ ଆଜି ଆପଣଙ୍କୁ ସରକାରଙ୍କର ଏତେ ମହାନତା ଦେଖେଇବି, ଆପଣ ଖୁସି ହେଇଯିବେ। ଚାଲନ୍ତୁ। ଆଲୋ ଆଲୋ, ଓହୋ, ଓଲଟା କହିଦେଲି, ଖରାପ ଲାଗିଲା? ମୋତେ ବି ଖରାପ ଲାଗିଛି। ଯେତେବେଳେ ପିଲାଙ୍କୁ ମୁଁ ଦେଖିଲି ଯେ ଏତିକି ଛୋଟ ଛୁଆ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି, ଆଜ୍ଞା ଏମାନେ କ'ଣ ପାଠ ପଢ଼ିବାର ସେମାନଙ୍କର ମାନେ ଅଧିକାର ନାହିଁ? ସେମାନଙ୍କୁ ରାନ୍ଧିକି ଖାଇବା ଦେବା ପାଇଁ କ'ଣ କର ହେଉଛି ଜାଣିଛନ୍ତି? ଏଇଠି ଯିଏ କେୟାରଟେକର୍ ନାହାନ୍ତି, କିଏ ଯିଏ ଅଙ୍ଗନବାଡ଼ି ଆଉ ଜଣେ କର୍ମୀ, ତାଙ୍କେ ତାଙ୍କ ଘରୁ ରୋଷେଇ କରି ଆଙ୍କେ ଆଣି ଖାଇବାକୁ ଦେଉଛନ୍ତି। ଆଉ କ'ଣ ଜଣ ଜଣଙ୍କୁ ନେଇ ଘରେ ବସି ପାଠ ପଢ଼ିବେ କି? ଯେହେତୁ ସେଠି ସ୍କୁଲ ନାହିଁ, ଆଉ ସ୍କୁଲର ଅବସ୍ଥାରେ ଦେଖନ୍ତୁ, ଏହିଟା ଆପଣ ଭାବୁଛନ୍ତି ସ୍କୁଲ ନୁହଁ, ଛପର ଘର ନାହିଁ, ସେଟା ସ୍କୁଲ। ସ୍କୁଲ ତାର ସ୍କୁଲର ଅବସ୍ଥାଟା ଏମିତି ଆଜ୍ଞା। ଏ ଘଟଣା ହେଉଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ କାଦମ୍ବିନପୁରର ଘଟଣା। ମାନେ ମୋତେ କେଉଁ ଆଙ୍ଗେଲରୁ ବି ସେ ସ୍କୁଲ ଦେଖାହେଉନି, ଆଉ ସେଇଟା ବି ସଜାଡ଼ି ହେଇକି ନାହିଁ। ତାହିଁରେ ଆଙ୍କ ମାଷ୍ଟରାଣୀ କ'ଣ କରୁଛନ୍ତି, ବାହାରେ ଆଣିକି ଦରି ପକେଇକି ଗଛ ମୂଳେ ପାଠ ପଢ଼ାଉଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ ମାଷ୍ଟରାଣୀ। 15 ବର୍ଷ ହେଇ ଅଙ୍ଗନବାଡ଼ି ଘର ଆଜ୍ଞା ଆଗରୁ ଥିଲା, ହେଲାଣି 25 ବର୍ଷ ଭିତରେ, ସେଇଟା ବର୍ଷାରେ ଏମିତି ଭୁଷୁଡ଼ି ପଡ଼ିଛି। ଆଉ ଏବେ ତ ଅଙ୍ଗନବାଡ଼ି ଘର ନୁହେଁ, ML ଆସିକି ଭୂମି ପୂଜନ କରିକି ଆଉ ସେମାନେ କହିଲେ ଅଙ୍ଗନବାଡ଼ି ଘର ଅତି ଶୀଘ୍ର ହବ, କିନ୍ତୁ ଏପର୍ଯ୍ୟନ୍ତ ସେଇ ବାଲି ସିମେଣ୍ଟ ସେମିତି ପଡ଼ିକି ଅଛି। ଏ ଭଗବାନ, ମାନେ ଆଜିକୁ ଏତେ ବର୍ଷ ହେଲାଣି ଏ ଛୁଆମାନେ ଏଇଠି ପାଠ ପଢ଼ୁଛନ୍ତି, ମୋତେ ଲାଗୁଛି କି ଏଇଠି 3-4 ପିଢ଼ି ପଳେଇବ। ସେ ଦେଖୁଛନ୍ତି ଏଇଠି ତ ଜରି ପକେଇ ପଢ଼ି ଦେଉଛନ୍ତି, କାହିଁ ନକ୍ଷ ନକ୍ଷ ଟଙ୍କା ଖର୍ଚ୍ଚ କରିବି? ନାଇଁ ନାଇଁ ଆଜ୍ଞା, କରୁଛନ୍ତି ନା, କି କଥା ହେଇଛି ଆସୁନାହାନ୍ତି ଦେଖିବେ। ବିଲ୍ଡିଂ ମାନେ ଚୋଖା ବିଲ୍ଡିଂ। ହବ ହବ, ଗାତ ଗୋଳା ହେଇଛି, ଇଟା ପଡ଼ିନି, ତମ ଘର କାମ ହବ, ନେଇଯାଉନ ଇଟା, ଗାଁ ଲୋକ ନେଇଯାଉଥିବେ ଯେ, କିଏ ଚାହିଁଲା? ସରକାର କା ମାଲ, ଦରିଆ ମେଡ଼ାଲ, ଇଏ ସରକାର କା ମାଲ ନୁହେଁ, ଇଏ ଆମରି ମାଲ, ଆମରି ମାଲ, ଆମକୁ ଚୁନ ଲଗେଇ ନେଇଯାଉଛନ୍ତି। ଆମ ଛୁଆମାନେ ଗଛ ତଳେ ପାଠ ପଢ଼ୁଛନ୍ତି, ଅଧା ଏମିତି ପକେଇବେ, ଅଧା କିଏ ଚୋରି ଚାରି କରି ନେଇଯିବେ, ଆଉ ଅଧା ଠିକାଦାର ଖାଇଦେବେ, ଆଉ ଅଧା ଯିଏ କାମ ସାଙ୍ଗସନ୍ କରୁଥିବ ସିଏ ଖାଇଦେବ, ଆଉ ଯାହା ବଳିଲା ଆଉ ଛତୁଟା ଥିବ, ଛତୁ ଛତୁ ଥିବ। ଭଗବାନ, ଏ ଏମାନଙ୍କର କେୟାର ଟେକର ଆଣ୍ଟି କ'ଣ କହୁଛନ୍ତି ଶୁଣନ୍ତୁ। 2 ବର୍ଷକୁ ମୋର 5 ବର୍ଷ ହେଲେ, ମୋର ଘରେ ରୋଷେଇବାସ କରି କରି ଛୁଆମାନଙ୍କୁ ଖାଇତେ ଦେଉଛି, ଘର ନାହିଁ ଦ୍ୱାର ନାହିଁ, ବର୍ଷା ଦିନିଆ ଯାହା ହଇରାଣ। ଆଉ ଯିଏ ଛୁଆମାନଙ୍କୁ ଏଠି ପାଠ ପଢ଼ାଅ, କେଉଁ ଘରେ ଆମେ କାହାର ଘରେ ପାଠ ପଢ଼ାଇମୁ? ଆମେ ଛୁଆମାନଙ୍କୁ ରୋଷେଇ ଗଣ୍ଡେ ଦେଲେ ଖାଇକିରି ସେମାନେ ଘରମାନଙ୍କୁ ଯାଉଛନ୍ତି, ଆଉ ଘର ନାହିଁ, ଯେତେ କହିଲେ ବି ତ ଘର ଆସିଲା ନାହିଁ। ଆଜ୍ଞା, ଏତେ ସବୁ ଯେଉଁ କାଣ୍ଡ କାରଖାନା ହେଇଛି, ପୂର୍ବରୁ ତ କେହି ଏ ଛୁଆଙ୍କ କଥା ଶୁଣୁନଥିଲେ, କିନ୍ତୁ ML ସାର୍ କ'ଣ କହୁଛନ୍ତି ଶୁଣନ୍ତୁ। ଦେଖନ୍ତୁ, ଏଇ ବିଷୟରେ ମୋତେ କିଛି ମିଡ଼ିଆ ବନ୍ଧୁ ଆସିଥିଲେ, 2 ଦିନ ତଳେ ପଚାରୁଥିଲେ ଏ ବିଷୟରେ। ତାପରେ ମୁଁ ଅଫିସ୍ ରେକର୍ଡ଼ ପତ୍ର ଚେକ୍ କଲାପରେ ଜଣାପଡ଼ିଲି ଯେ ଏଇଟା ଟେଣ୍ଡର୍ ହେଇଛି, କିନ୍ତୁ କାମ ଆରମ୍ଭ ହେଇପାରିନି। ତ ମୁଁ ପରଦିନ ସେଇ ଯେ ଟେଣ୍ଡର୍ ନେଇଛି ତାକୁ ମୁଁ ଡାକିଥିଲି, ଆଉ ତାକୁ କହିଦେଇଛି, ତ ସେ କହିଲେ ଯେ ଏଇ ଏଇ ସପ୍ତାହରେ ସେ ଷ୍ଟାର୍ଟ କରିବ। ଯା ହଉ, ML ସାର୍ ଅଭିଯୋଗ ଶୁଣିଛନ୍ତି, ଆଉ ସେଥିପାଇଁ ଯେତିକି ବି କାମ ହୋଇଛି ML ସାର୍ କରୁଛନ୍ତି, କିନ୍ତୁ ML ସାର୍ଙ୍କୁ ଗୋଟେ କଥା କହିବି ଆଜ୍ଞା, ଗୋଟେ ବର୍ଷ ପାଖାପାଖି ହବ, ସେ ଯେଉଁ ଗାତ ଖୋଳି ପକେଇଛନ୍ତି ସେଥିରେ କିଏ ପଡ଼ିକି ମରିଯିବ? ଆଉ ଛାଡ଼ନ୍ତୁ,
ବର୍ଷେ ହେଲାଣି ସେ ଯେଉଁ ଛୁଆମାନେ ବାହାରେ ପଢ଼ୁଛନ୍ତି, ଆଉ କେତେ ବର୍ଷ ବାହାରେ ବସି ପାଠ ପଢ଼ିବେ? ସେ କାମ ଷ୍ଟାର୍ଟ କେବେ ହେବ? ଗାତ ଖୋଳିଦେଲେ, ପଇସା ବି ଖର୍ଚ୍ଚ ହେଇଗଲା, ଇଟା ବି ପଡ଼ିଗଲା, ଧୀରେ ଧୀରେ ବର୍ଷା ଦିନ ଆସୁଛି, ସେଇଟା ଫୁଲ୍ ହେଇଯିବ ମାଟିରେ, ନହେଲେ କିଏ ପଡ଼ିକି ତା ଦେହରେ ଗୋଡ଼ ହାତ ଭାଙ୍ଗିବ, ନହେଲେ ମରିବ, ଇଟା ତକ ଲୋକ ଭୋଇ ଭାଇ ନେଇଯିବ, ନହେଲେ ତାପରେ ମାଟି ଚଢ଼ିଯିବ, କାମ କେବେ ହେବ? ଯେ ଟେଣ୍ଡର ନେଇଛି ତାକୁ ମୁଁ ଡାକିଥିଲି ଆଉ ତାକୁ କହିଦେଇଛି, ତ ସେ କହିଲେ ଯେ ଏଇ ଏଇ ସପ୍ତାହରେ ସେ ଷ୍ଟାର୍ଟ କରିବ, ଦୁଇ ତିନି ଦିନ ଭିତରେ ମୁଁ କହିଲି ବୋଲି। ଓ ଭାଇ ଯା ହଉ ଠିକ୍ ଅଛି, କିଛି କଥା ନାହିଁ, ମାତ୍ର ସମାନେ ଏତେ ଦିନ ପରେ ମାତ୍ର କା ମୁହଁରୁ ଆକା ଶୁଣିବାର, ଦୁଇ ତିନି ଦିନ ଭିତରେ ହବ, ନହେଲେ କହିଥାନ୍ତେ ତଦନ୍ତ ହବ। ଜଗନ୍ନାଥ ପ୍ରଭୁ, ଏ ଛୁଆମାନଙ୍କୁ ତମେ ହିଁ ଭରସା। ଆଶା କରୁଛି ଯଥା ଶୀଘ୍ର ପୁଣି ଏ କାମ ଷ୍ଟାର୍ଟ ହେଇଯାଉ, ଜଲ୍ଦି ଛୋଟିଆ ସ୍କୁଲ ଘରଟେ ବି ହେଇଯାଉ, ପିଲାମାନେ ସେଠିକି ସିଫ୍ଟ ହେଇକି ଭଲରେ ପାଠ ପଢ଼ନ୍ତୁ, ତାଙ୍କର ଗୋଟେ ଖାଇବା ରୋଷେଇ ଘରଟେ ବି ବନେଇ ଦିଅନ୍ତୁ ସେଇଠି। ସିଏ ସତରେ ସର୍ବେ ପଢ଼ନ୍ତୁ, ସର୍ବେ ବଢ଼ନ୍ତୁ ହେଇଯାଉ, ହେଲେ କେବେ ହବ ଜଣା ନାହିଁ। ଏମିତିରେ ତ ବର୍ଷେ ପାଖାପାଖି ହେଇଗଲାଣି, କିନ୍ତୁ କେବେ ହବ ଜଣା ନାହିଁ, କିନ୍ତୁ ହୋପ୍ରେ ରହିଲି ଡେଫିନେଟଲି ହବ। କ'ଣ ପାଇଁ ଏତେ ଦିନ ପରେ MLA ସାର୍ କଥା ଶୁଣିଛନ୍ତି, ମାତ୍ର କରିବେ ତ ନିଶ୍ଚୟ, ହେଲେ କେବେ କରିବେ ସେଇଟା ଦେଖିବାକୁ ବାକି ରହିଲା। ଯଦି ଏମିତି କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ଅଛି ତ ଫଟାଫଟ ଭିଡ଼ିଓ ବନାନ୍ତୁ ଆଉ ପଠେଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର୍ରେ। ମୋର ହ୍ୱାଟ୍ସଆପ୍ ନମ୍ବର୍ ହେଉଛି 8093954141। ପକ୍କା ପଠେଇବେ, ସେପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କୁ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ିନି, ରହିଲି, ନମସ୍କାର।